ଆଜିର ଗପ ହେଲା ମୂର୍ଖ ଠେକୁଆର। ଗୋଟେ ଦିନ ଗୋଟେ ଠେକୁଆ ଗଛ ପାଖରେ ଶୋଇଥିଲା। ହଠାତ୍ ତା ମୁଣ୍ଡ ଉପରେ ଗୋଟେ ପଥର ପଡ଼ିଲା। ସିଏ ଉଠିକି ଭାବିଲା କି ଆକାଶ ତଳକୁ ପଡ଼ୁଛି। ତାପରେ ସେ ଚିଲେଇ ଚିଲେଇ କହିଲା, ଆକାଶ ତଳକୁ ପଡ଼ୁଛି, ଆକାଶ ତଳକୁ ପଡ଼ୁଛି। ତା ପାଖରେ ଗୋଟେ ପ୍ରଜାପତି ବସିଥିଲା। ହସି ହସି କହିଲା କି, ଆରେ ରୁହ ରୁହ, ଠେକୁଆ କଥା ଶୁଣନି, ସେଟା ଗୋଟେ ପଥର ଥିଲା ଯୋଉଟା ଠେକୁଆ ମୁଣ୍ଡରେ ପଡ଼ି ଯାଇଥିଲା। ଏ ଗପରୁ ଆମେ କ'ଣ ଶିଖିଲୁ? ଯଦି ତମେ ନିଜ ଆଖିରେ ଦେଖିନ, ତାହେଲେ ତା ଉପରେ ବିଶ୍ୱାସ କରିବନି।